ପବିତ୍ର ପୁରୀ ଧାମର ଶ୍ରୀ ଜଗନ୍ନାଥ ମନ୍ଦିରରେ ଜାଗର ରାତି ଅତ୍ୟନ୍ତ ଦିବ୍ୟ ଭାବରେ ପାଳିତ ହୁଏ। ସେହି ଦିନ ସମଗ୍ର ମନ୍ଦିର ଦୀପମାଳିକାରେ ଉଜ୍ଜୀବିତ ହୋଇଯାଏ। ଭକ୍ତମାନେ ରାତି ଭରି ଭଜନ, କୀର୍ତ୍ତନ ଓ ନାମ ସଂକୀର୍ତ୍ତନରେ ମଗ୍ନ ରହନ୍ତି। ଗୋଟିଏ ଛୋଟ ଛୁଆ ନାମ ରଘୁ ପ୍ରଥମ ଥର ପାଇଁ ଜାଗର ଦେଖିବାକୁ ଆସିଥିଲା। ସେ ତାଙ୍କ ପିତାଙ୍କୁ ପଚାରିଲା, "ରାତି ଭରି କାହିଁକି ଜାଗୁଛ?" ପିତା ହସି କହିଲେ, "ପ୍ରଭୁଙ୍କ ସ୍ମରଣରେ ଜାଗିଲେ ମନର ଅନ୍ଧକାର ଦୂର ହୁଏ।" ଅଧରାତ୍ରି ଜୟ ସମସ୍ତେ ଏକ ସ୍ୱରରେ ଜଗନ୍ନାଥ। "ଜୟ ଜୟ ଜଗନ୍ନାଥ" ବୋଲି ଜଗନ୍ନାଥ। ଜୟଧ୍ୱନି କଲେ। ଘଣ୍ଟ, ମୃଦଙ୍ଗ ଓ ଶଙ୍ଖ ଧ୍ୱନିରେ ପରିବେଶ ମଙ୍ଗଳମୟ ହୋଇଯାଇଥିଲା। ରଘୁଙ୍କ ହୃଦୟରେ ଅଜଣା ଶାନ୍ତି ଭରିଗଲା। ପ୍ରଭାତେ ସୂର୍ଯ୍ୟ କିରଣ ମନ୍ଦିର ଶିଖରକୁ ଛୁଇଁଲା ବେଳେ ସେ ବୁଝିଲା, ଜାଗର ମାନେ କେବଳ ନିଦ୍ରା ତ୍ୟାଗ ନୁହେଁ, ଭକ୍ତିରେ ହୃଦୟକୁ ଜାଗ୍ରତ କରିବା। ସେହି ଦିନଠାରୁ ରଘୁ ପ୍ରତିବର୍ଷ ଜାଗରରେ ଭାଗ ନେଇ ପ୍ରଭୁଙ୍କ ନାମ ସ୍ମରଣ କରୁଥାଏ।